ଆଜି ଅପରାହ୍ନ 3ଟାରେ କୁସନପୁରୀ ଜଗନ୍ନାଥ ମନ୍ଦିରରୁ ବାହାରି ପ୍ରତ୍ୟେକ ପଞ୍ଚାୟତକୁ ପହଞ୍ଚିଲା ଅଯୋଧ୍ୟା ଧାମରୁ ଆସିଥିବା ଅକ୍ଷତ ଚାଉଳ କଲସ। ଯୋଗଦେଲେ ବିଜେପି ରାଜ୍ୟ ସମ୍ପାଦକ ଓ ସାଂସଦ ପ୍ରତିନିଧି। ଆଗାମୀ ଜାନୁଆରୀ 22 ତାରିଖ ଶୁଭଲଗ୍ନରେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା ଧାମରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଅଛି। ଏହି ନବ୍ୟ ଓ ଭବ୍ୟ ସମାରୋହ ପାଇଁ ଭଟଲି ବ୍ଲକ ସମସ୍ତ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ଓ ପରିବାରକୁ ଏହି ଅକ୍ଷତ ଚାଉଳ ସହିତ ନିମନ୍ତ୍ରଣ ପତ୍ର ପହଞ୍ଚିବ। ଏଥିପାଇଁ ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ଗ୍ରାମରେ ଥିବା କୁସନପୁରୀ ଜଗନ୍ନାଥ ମନ୍ଦିରଠାରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ପରେ ଶ୍ରୀରାମ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ହୋମ ଆରତୀ, ପୁଷ୍ପାଞ୍ଜଳି ଓ ପୂର୍ଣ୍ଣାହୁତି ହୋଇଥିଲା। ଏହି ଅବସରରେ କୁସନପୁରୀ ଗ୍ରାମରେ ସଂକୀର୍ତ୍ତନ୍ୟ ଭକ୍ତଙ୍କ ହରିବୋଲ ହୁଲହୁଲି ମଧ୍ୟରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ବିଜେପି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ସାଂସଦ ପ୍ରତିନିଧି ପ୍ରତାପ ପ୍ରଧାନ ଯୋଗଦାନ କରିଥିଲେ। ଭଟଲି ବ୍ଲକର ସମସ୍ତ ପଞ୍ଚାୟତରୁ ଶ୍ରୀରାମ ଭକ୍ତମାନେ ଯୋଗଦାନ କରି ଅଯୋଧ୍ୟା ଧାମରୁ ଆସିଥିବା ଏହି ଅକ୍ଷତ ଚାଉଳକୁ ଏକ କଳସରେ ରଖି ଶ୍ରଦ୍ଧାରେ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଅଶୋକ ଶତପଥୀ ଓ କୁସନପୁରୀ ଜଗନ୍ନାଥ ମନ୍ଦିରର ପୂଜକ ରୋହିତ ଦାସ ପୂଜା କାର୍ଯ୍ୟ ନିର୍ବାହ କରିଥିଲେ। ରାମଚନ୍ଦ୍ର ଭୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସତ୍ୟବାନ ଦେହେରୀ, ବାଳକୃଷ୍ଣ ଭୋଇ, ଲୋକନାଥ ମେହେର ପ୍ରମୁଖ ସହଯୋଗ କରିଥିଲେ। ପବିତ୍ର ମହାପାତ୍ର, ଅନନ୍ତ ପ୍ରଧାନ, ଭିଖ ବାରିକ, ଦୟାକର ପ୍ରଧାନ, ବଳରାମ ଭୋଇ, ପ୍ରତାପ ପ୍ରଧାନ, ସାନ ବେରିହା, ବ୍ରଜକିଶୋର ସାହୁ, ଲବ ଭୁଏ ତଥା ଶତାଧିକ ଭକ୍ତ ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଏ ନେଇ କ'ଣ କହୁଛନ୍ତି ଶ୍ରୀରାମ ଭକ୍ତଙ୍କ ଠାରୁ ଶୁଣିବା। ଆଜି ଆମର ଭଟଲି ଖଣ୍ଡର ଶ୍ରୀରାମଚନ୍ଦ୍ର ଜନ୍ମଭୂମିରୁ ଆସିଥିବା କଳସ ତାହା ପ୍ରତ୍ୟେକ ଗ୍ରାମକୁ ଯିବା ପାଇଁ କାର୍ଯ୍ୟକ୍ରମ ରଖିଥିଲୁ। ଏହି କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତରୁ ଭକ୍ତଗଣ ଆସି ଏହି କଳସକୁ ଆଦର ସହିତ ଗ୍ରହଣ କଲେ ଏବଂ ସମସ୍ତେ ଭଗବାନ ଶ୍ରୀରାମଙ୍କ ଅକ୍ଷତ ଚାଉଳକୁ ପ୍ରତ୍ୟେକ ଘର ଘରକୁ ପହଞ୍ଚାଇବା ପାଇଁ ନିଜର ନିଷ୍ପତ୍ତି ନେଇ ଆନନ୍ଦ ସହିତ, ଭକ୍ତିର ସହିତ, ସେମାନେ ଉତ୍ସାହ ସହିତ ନିଜ ଗ୍ରାମକୁ ଫେରିଲେ।